ଯାଜପୁର। ହଁ ଏଠିକି ଆସିଥିଲ କ'ଣ ପାଇଁ କି କୁହ କହୁନ କିଛି କଣ ତମ ନାହିଁ, କଣ ଅସୁବିଧା କ'ଣ ପାଇଁ ଆସିଥିଲ ଏଠିକି? କାମ କି କାମ କିଏ ଡାକିଥିଲା ଏଠିକି ସେ ଭାଇ ଭାଉଜ କଣ କହିଲେ କାହିଁ ଡାକିଥିଲେ କାହିଁ ଡାକିଥିଲେ କ'ଣ ପାଇଁ ଡାକିଲେ କ'ଣଟା କହିଥିବେ ତ କାହିଁ ଏଠିକି ଆସିବ? ମୋ ସହ କଣ୍ଟାକ୍ଟ କରିନଥିଲେ। ଆଉ ସେ ଆଉ କିଏ ଜଣେ ପଠେଇଥିଲା କିଏ ପଠେଇଥିଲା ଆଉ ଜଣେ କିଏ ସେ କହିଲ କଣ ତାଙ୍କ ନା ତମ ମୁହଁଟା ଟିକେ ମନୋଜ ପଛକୁ ରଖ। ପ୍ରୀତି ହଁ ପ୍ରୀତି କଣ କହିକି ପଠେଇଥିଲା ଟିକେ ଏଇ ସବୁ କେତେ ପଇସା ଲେଖା ଦଉଥିଲା କଥା ହେଇଥିଲା ମୋ ସହ କିଛି କଣ୍ଟାକ୍ଟ କରିନଥିଲେ। ଆଉ ତମେ କେତେ ପଇସା ପାଉଥିଲ କେତେ ଥର ଏଠିକି ଆସିଛ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଟାଇମ୍ ଆସିଛ ଏକୁଟିଆ ଆସିଥିଲ ନା ଆଉ କିଏ ଆସିଥିଲା ଏକା। ଆଉ ଜଣେ ଯିଏ ଆସିଥିଲା ଦୌଡ଼ି ପଳେଇଲା ସେ କାହା ସାଙ୍ଗରେ ଆସିଥିଲା ମୁଁ ଜାଣିନି ସେ ଯିଏ ଡାକିଥିଲା ତମକୁ କଣ କଣ୍ଟାକ୍ଟ କରିଥିଲା କଣ କହିଥିଲା ମୋ ସହ କଥା ହେଇନଥିଲେ। ଆଉ କିଏ ତମକୁ ପଠାଏ କଣ ତା ନା କିଏ ସେ ସେ ପ୍ରୀତି ପ୍ରୀତି କିଏ ସେ କୋଉଠି ତା ଘର ତାଙ୍କ ଘର କଲିକତା। କଲିକତା ସେମିତି ଏଇଠିକି ପଠାଏ ନା ଆଉ କେତେ ଜାଗା ପଠାଏ ନା ଏଇଠି ଫାର୍ଷ୍ଟ ଟାଇମ୍ ପଠେଇଥିଲା। ଫାର୍ଷ୍ଟ ଟାଇମ୍ କଣ କର ତମେ କଣ କର ନା ଏଇ କାମ କର ପଢାପଢି କରୁଛ ନା ଆଉ କଣ ହଁ ଏଇ କାମ କର ହଁ ଆଉ କାମ ଡ୍ରେସ୍ ଦୋକାନରେ ଥିଲି ଫାର୍ଷ୍ଟ। ଫାର୍ଷ୍ଟ ଥିଲ ହଁ ସେ କେମିତି କଣ୍ଟାକ୍ଟ ହେଲା ପ୍ରୀତି ସହିତ ତମର? କଲିକତା ଝିଅ ସହିତ କେମିତି କଣ୍ଟାକ୍ଟ ହେଲା କୁହ ମୋ ଘୋଡ଼େଇଛ କିଛି କିଛି ଅସୁବିଧା ଅସୁବିଧା ନାହିଁ କୁହ କେମିତି କଣ୍ଟାକ୍ଟ ହେଲା ତା ସହିତ? ସେ କାମ କରୁଥିଲା ମୋ ସାଙ୍ଗ ଥିଲା ଜଣେ। ଠିକ୍ ଅଛି କିଛି ନାହିଁ।